ଦେଖିଲା ଗୋଟେ ସମୟ ଆସିଲା ଯୀଶୁ ବି ସେ ଜାଗାରେ ପ୍ରକାଶ ପାଇଲେ। ହାଲେଲୁୟା। ଆପଣ ମାନେ ଆପଣଙ୍କ ଦ୍ୱାରା ଯାହା ବି କିଛି ହେଉନାହିଁ ପବିତ୍ର ଆତ୍ମା ସେ ବିଷୟ କରିପାରିବେ। ତ ଯଦି ଆପଣ ମାନେ ନିଜେ ନିଜେ କିଛି କରିପାରୁନାହାନ୍ତି ତାହେଲେ କହିଲେ ନଥିଙ୍ଗ ଇଜ ଇମ୍ପସିବଲ୍ ଇନ୍ ଦ ଗଡ୍। ଯୀଶୁଙ୍କ ନିକଟରେ କୌଣସି ପ୍ରକାର ଅସମ୍ଭବ ନୁହେଁ। ଜାଣନ୍ତୁ ଯୀଶୁଙ୍କ ପାଖରେ କୌଣସି ଅସମ୍ଭବ ନୁହେଁ। ଆପଣ ମାନେ ମଧ୍ୟ କରିପାରିବେ। ଯେ ଫିଲିପ ଆପଣ ଯଦି 4:13 ପଦ ପଢିବେ ତାହେଲେ ଲେଖା ହେଲା ପାଉଲ କହିଲେ ମୁଁ ଯେ ମାନେ এই ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମର୍ଥ କରିପାରେ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ତ ଶକ୍ତି ସେ ଦିଅନ୍ତି, ସେ ଶକ୍ତି ଅନୁସାରେ ଆପଣ ମାନେ ସବୁ କିଛି କରିପାରିବେ। ଯଦି ଆପଣ ମାନେ ଏବେ କିଛି କରିପାରୁନାହାନ୍ତି, ଶକ୍ତି ମିନ୍ସ ପାୱାର। ଓ ତାପରେ ତୁମ ଉପରେ ଯେତେବେଳେ ପବିତ୍ରତା ଅବତୀର୍ଣ୍ଣ ହୁଅନ୍ତେ ତୁମର ସେତେବେଳେ ଶକ୍ତି ପ୍ରାପ୍ତ ହେବାକୁ ଲାଗିବ। ଆପଣ ଅଲରେଡି ଆପଣ ମାନେ ପବିତ୍ରତା ପ୍ରାପ୍ତ ହେଇ ଅଛନ୍ତି। Yes, amen. Thank you, Jesus. ପାରୁନାହାନ୍ତି କାଇଁ? ଏଇଟା ହଉଛି ମାଇନସ୍। ପବିତ୍ର ଆତ୍ମା ଅଛନ୍ତି, ଆପଣ ମାନେ ଶକ୍ତି ପାଇ ଅଛନ୍ତି, ଆପଣ ଅଧିକାର ମଧ୍ୟ ମିଳି ଅଛି, କିନ୍ତୁ ଆପଣ ମାନେ ୟୁଜ୍ କରିଯାନ୍ତି। ରିଭିଲ୍ କେତେବେଳେ ବସ ସ୍ପ୍ରେଡ୍ କେତେବେଳେ ଶକ୍ତି ବ୍ଲଡ୍ ଯେମିତି ସାର୍କୁଲେସନ୍ ହଉଛି ଭେନ୍ ମାଧ୍ୟମରେ ପ୍ରତ୍ୟେକ ଜାଗାକୁ ପହଞ୍ଚୁଛି, ସେପରି ଆମର ଯେ ଆମମାନଙ୍କର ସେପରି ପବିତ୍ର ଶକ୍ତି ସ୍ପ୍ରେଡ୍ ହେବା ଦରକାର ପ୍ରତ୍ୟେକ ଜାଗାରେ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ଆମେ ଦେଖିବା ଏଠି କ୍ଲିୟରଲି ବୁଝିପାରିବା କ'ଣ କାହିଁକି ସେମାନେ ଛଡ଼ି ପାରିଲେ ନାହିଁ। ତ 21 ପଦଟି ପଢ଼ନ୍ତୁ। 21 ପଦ 17-21। କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏ ପ୍ରକାର ଭୂତ ବାହାରି ଯାଏ ନାହିଁ। ହାଲେଲୁୟା। ହାଲେଲୁୟା। ଏ ପ୍ରକାର ଭୂତ ମାନେ କ'ଣ ଅଟେ? ବା ଉପବାସ ଓ ପ୍ରାର୍ଥନା ବିନା ତୁମେ ଭୂତ ଛଡ଼େଇ ପାରିବ ନାହିଁ। ଯୀଶୁ କହିଲେ ନା ଏହି ପ୍ରକାର ଭୂତ ତୁମେ ଛଡ଼େଇ ପାରିବ ନାହିଁ। ବାଇବଲ କ'ଣ ପ୍ରକାଶ କରୁଛି? ଆମେ ଦେଖିବା ସଦାବେଳେ ଆମେ ମେଡିଟେସନ କରିବା ବାଇବଲ। ଧ୍ୟାନ ନ କଲେ କିଛି ବୁଝିପାରିବନି। ଯେ ଯୀଶୁ କହିଲେନି ଯେ ଉପବାସ ଓ ପ୍ରାର୍ଥନା ବିନା ତୁମେ ଭୂତ ଛଡ଼େଇ ପାରିବ ନାହିଁ କହିଲା। ଏହି ପ୍ରକାର ଭୂତ କେବେଲେ ଯିବ ନା। ଉପବାସ ଓ ପ୍ରାର୍ଥନା, ଉପବାସ ଓ ପ୍ରାର୍ଥନା। ଅନେକ ଲୋକ କହନ୍ତି ଉପବାସ ପ୍ରାର୍ଥନା, କିନ୍ତୁ ବାଇବଲ ପ୍ରକାଶ ଉପବାସ ଅଲଗା, ପ୍ରାର୍ଥନା ଅଲଗା। ଫାଷ୍ଟିଂ ଅଲଗା, ପ୍ରେୟାର ଅଲଗା। ବାଇବଲ ପ୍ରକାଶ କରି ଦିନ ମତେ ପବିତ୍ରତା ବୁଝଉଥିଲେ ତ ମୁଁ ଦିନ ଭାବିଲି ଏଇଟା ପ୍ରକାଶ କରିବି ବୋଲି। ତ ଯୀଶୁ କହୁଛନ୍ତି ଯେ